ହିନ୍ଦୋଳ ବିଜେପିତ ଅଞ୍ଚଳ ପରିଷଦ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଘାଟି ରାସ୍ତା ଆରମ୍ଭ ହୋଇଗଲା। ଯିବୁ ଦେଓମାଳି ହେଲା, ଦେଓମାଳି ହେଇ ସେପଟେ ନରସିଂହପୁରକୁ ହେଇ ପଙ୍କମୁଖୀ ହେଇ ଉଡ଼ିଯିବା। ଡାବରଖୋଲ ଏଠୁ କେତେ କିଲୋମିଟର? ଇଏ ଥିଲା ଦେଓଧରି ଝରଣା, ଇଏ ଆମର ଡାବରଖୋଲ। ତ ସେଠୁ ପଳେଇ ଆସିଲୁ, କିନ୍ତୁ ଏଇଠି ଦେଖନ୍ତୁ ଭାଇ ଅଲଗା ଜାଗାକୁ ଯିବା ଅପେକ୍ଷା ଏମିତି ଜାଗାକୁ ଆସିବେ ମାନେ ଏତେ ମସ୍ତ ଲାଗୁଛି। ଦୟାଗଡ଼ ଯିବା ପାଇଁ ପ୍ରୋଗ୍ରାମ ହେଉଛି। ସାଙ୍ଗମାନେ ଶୁଭ ସକାଳ। ବର୍ତ୍ତମାନ ତ 10ଟା ପାଖାପାଖି ହେଇଗଲାଣି ସାଙ୍ଗମାନେ। ଆମେ ଏବେ ଯାଉଛୁ ବହୁତ ବାଟ। ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ସାଙ୍ଗମାନେ। ଆମେ ଯାଉଛୁ ଆଜି ନରସିଂହପୁର, ହିନ୍ଦୋଳ, ବୁଢ଼ାବୁଢ଼ୀ ଘାଟି ସବୁ ଆମେ ବୁଲିକି ଆସିବୁ ସାଙ୍ଗମାନେ। ଆଉ ଆମେ 5 ଜଣ ଆସିଛୁ, 2ଟା ଗାଡ଼ି ଆସୁଛନ୍ତି ପଛଆଡ଼େ, ଆଉ ମୁଁ ଆଗୁଆ ପଳେଇ ଆସିଛି। ବର୍ତ୍ତମାନ ମୁଁ ଅଛି ଛିଡ଼ା ହେଇଛି 7 ମାଇଲ ଆଗକୁ, ମାନେ ହିନ୍ଦୋଳ ରୋଡ଼ରେ। ତ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେମାନେ ପଛଆଡ଼େ ରହିଯାଇଛନ୍ତି 7 ମାଇଲ ଆଡ଼େ। ତ ମୁଁ ଯାଉଛି ତେଲ ବି ଟିକେ ପକେଇଦେବି। ମୁଁ ଆଗୁଆ ପଳେଇ ଆସିଲି ଆଗକୁ। ମୁଁ ଭାବିଲି କ'ଣ ସେମାନେ ସବୁ ପଳେଇଲେନି ବୋଲି ହେଲା। ତ ଆଜି ଯେହେତୁ ସାଙ୍ଗମାନେ ବାହୁଡ଼ା, ତ ହିନ୍ଦୋଳରେ ବି ଆମେ ଆସିଲାକୁ ଦେଖିକି ଆସିବୁ। ଆଗ ଯିବୁ ବୁଢ଼ାବୁଢ଼ୀ ଘାଟି, ତାପରେ ଏମିତି କୁଆଡ଼େ କୁଆଡ଼େ କିଛିଟା ବୁଲିବାର ଆଜି ପ୍ରୋଗ୍ରାମ ଅଛି ସାଙ୍ଗମାନେ। ଅଲରେଡ଼ି ମୁଁ ଘରୁ ପଳେଇ ଆସିଲି, 7 ମାଇଲ ପାର ହେଇଗଲିନି। ପୁଣି ଏବେ ଯାଉଛି 7 ମାଇଲ ଟାଙ୍କିକି ଯାଉଛି, ତେଲ ଟିକେ ପକେଇବି। ଆଡ଼େ ତେଲ ପକେଇକି ପୁଣି ଚାଲିବୁ ସାଙ୍ଗମାନେ। ଭିଡ଼ିଓ ଏମିତି ପୁରା କଣ୍ଟିନ୍ୟୁ କରୁ, ମସ୍ତ ଲାଗିବ। ହେଉଛି 7 ମାଇଲ ହିନ୍ଦୋଳ ରୋଡ଼ର ଦୃଶ୍ୟ ସାଙ୍ଗମାନେ। ରୋଡ଼ ତ ପୁରା ଫାଙ୍କା ରୋଡ଼ ସାଙ୍ଗମାନେ, ଖାଲି ଶାଳ ଚକଣ ହିଁ ପାଇବେ। ତ ଯିବା ଏବେ ଟିକେ ତେଲ ପକେଇବା, କାହିଁକିନା ତେଲ ବି ଗାଡ଼ିର ନାହିଁ, ତେଲ କମ୍ ଅଛି। ତ ଆମର 2 ଜଣ ଯାଉଛନ୍ତି ଆଗରେ ସାଙ୍ଗମାନେ। ଆମେ ଏବେ ହିନ୍ଦୋଳ ପାଖାପାଖି ଗଲୁ ସମସ୍ତେ ଏକାଠି ହେଇଗଲୁ। ସେ 2 ଜଣ, ମୁଁ ବାକି ଯାଉଛି ଏକଲା, କାହିଁକିନା ମୋ ସାଙ୍ଗରେ କେହି ଆଜି ଆସିନାହାନ୍ତି। କହିଲେ ପିଲାମାନେ ଆସିବେ ବୋଲି, ପିଲା କେହି ଆସିଲେନି, ଯେହେତୁ ମୁଁ ଏକଲା ଯାଉଛି। ଆଉ ସେଇ ତାଙ୍କର 2 ଜଣ ଯାଉଛନ୍ତି। ଆମର ହେଇଗଲା ରାଶିପାଳ ମାନେ ଏବେ ହିନ୍ଦୋଳ ପାର ହେଇକି ସେମାନେ ମନ୍ଦିର ପଳେଇ ଆସିଲୁ। ମନ୍ଦିରରେ ଛିଡ଼ା ହେଇଛୁ। ତ ଏବେ ଘାଟି ପାଖେ ଆସିଲେଣି, ହରିହାଟ ଦେଖ, ହରିହାଟ। ତ ଏବେ ଯିବୁ, ଏବେ ଆଉ ଜଷ୍ଟ ଟିକେ ଆଗରେ ହିଁ ଘାଟି ଅଛି। ଚାଲ। ବହୁତ ପିଲା ବାହାରିଥିଲେ, କିନ୍ତୁ ଆମେ ଏଇ ଯେଉଁ ଆସିଲୁ, ଆଉ ଆସିଲେନି ପିଲା। ୟା ପୁତୁରା ପୁରା ହିରୋ ଭଳିଆ ଆସିଲେ। କୋଉ ପଟେ ଯିବା? ପୁରା ପିଚୁ ରୋଡରେ ଯିବା? ଆଉ ଫରେଷ୍ଟ ବ୍ୟାଙ୍କ ଅଫିସ ହିନ୍ଦୋଳ। ହିନ୍ଦୋଳଟା ମୁଁ ଯାଉଛି ଥାନା, ଖାଲି ହିଁ ପାହାଡ଼ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ହିନ୍ଦୋଳ ବିଜେପିତ ଅଞ୍ଚଳ ପରିଷଦ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଘାଟି ରାସ୍ତା ଆରମ୍ଭ ହୋଇଗଲା। ବୁଢ଼ାବୁଢ଼ୀ ଘାଟି 11 କିଲୋମିଟର। ବାଃ, ଖାଲି ହିଁ ପାହାଡ଼। ମା ବନଦୁର୍ଗା, ବନଦୁର୍ଗା ଠାକୁର ଅଛନ୍ତି ସେମାନେ ଏବେ। ତ ମସ୍ତ ଲାଗୁଛି ସାଙ୍ଗମାନେ। ସେ ଅଛନ୍ତି ସିଆଡ଼େ, ଆସିନାହାନ୍ତି। ଆବାଜ ହଉଛି, ଆରେ ଆସିବେନି ସେମାନେ। ସବୁ ଗୋଟିଏ ଏତେ ଲେଟ୍ ଅଛି କ'ଣ ତମର? ଇଏ କ'ଣ ଭାଇ? ତ କିଛିଟା ଦକ୍ଷିଣା ଦେଇଦେଲେ ସେମାନେ ମାଆକୁ। ଚାଲ ଏବେ ଆଗକୁ ଚାଲ ଯାଉ। ସେମାନେ ଆମକୁ ଛାନ ପଳେଇଲେନି ସେମାନେ। ଆସ, ମୁଁ ହେଲମେଟଟା ଗଳେଇ ଦିଏ। ଦେଓମାଳି ହେଇ ସେପଟେ ନରସିଂହପୁରକୁ ହେଇ ପଙ୍କମୁଖୀ ହେଇ, ତାପରେ ଆମର ବୁଢ଼ାବୁଢ଼ୀ ଘାଟି ହେଇ ଏପଟେ ଆମେ ଆସିଲୁ। ବର୍ତ୍ତମାନ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିଦେଲୁ ସେମାନେ। ଖାଲି ହିଁ ଜଙ୍ଗଲ, ଆଉ କିଛି ନାହିଁ। ତ ଉପରେ କେହି ସମ୍ଭାଳୁନି ସାଙ୍ଗମାନେ, ବାଟ ରହିଲା ସାଙ୍ଗମାନେ। ତ ସେମାନେ ଫାଇନାଲି ପହଞ୍ଚିଗଲୁ। ଆମ 2 ଜଣ ଆସୁଛନ୍ତି ବି, ଏ 2 ଜଣ ଆସିଲେ, ଏ 2 ଜଣ ପଳେଇ ଆସିଛନ୍ତି।
ଇଏ ଆମର ରହିଯାଇଥିଲେ କେଉଁଠି ରହିଯାଇଥିଲ ହଁ ପ୍ରାକୃତିକ ଜଳପ୍ରାପ୍ତ ଉଲ୍ଲବ ନରସିଂହପୁର କଟକ ଏଇଟା କଟକ ଡିଷ୍ଟ୍ରିକ୍ଟ ଯାଉଛି ଏଟାକୁ ଲକ୍ କରିଦେଲି ସାଙ୍ଗମାନେ କାହିଁକିନା ସେଫ୍ଟି ହାଣ୍ଡେଲ ପକେଇଦେବା ଆମର ପୁତୁରା ଦେବେ ଆଜି ଖାଇବା ପାଇଁ ସାଙ୍ଗମାନେ ଆଉ ଥରେ ଆସିଥିଲୁ ଆସୁଛି ତମଠୁ ଆମେ କାକୁଡ଼ି ଖାଇଦେଲୁ ଆମର ଦେଉଝରି ଆସିବ ସାଙ୍ଗମାନେ ଯଦି ଟିକେ ଲଗାଇଦେବ ତ ତାର ମଜା ଆଉ କ'ଣ ପାଇଲା ଆପଣମାନେ ତ ମୁଁ ବି ପୁଛା ଗୋଟେ ନେଇ ଆସିଛି ଘରୁ ସେମାନେ ବି ଆଣିଛନ୍ତି ତ ସେ ନଳି ଖାଇ ଖାଇ ଯାଉଛନ୍ତି ଆମେ ଆଗ ଯେତେବେଳେ ଆସିଥିଲୁ ଏମିତି ହେଇନଥିଲା ଏଇଟା ସବୁ ଏବେ ଏଇଟା ରୋଡ଼ ହେଇଯିବ ମୁଁ ଭାବୁଛି କାହିଁକିନା ଏମିତି ଜଣାପଡ଼ୁଛି ଦେଖୁନାହାନ୍ତି ଖାଲି ବାଉଁଶ ମାନେ କେତେ ବାଉଁଶ ଖାଲି ବାଉଁଶ ଓହୋ ଆହୁରି ଦୁନିଆ ବାଟ ବୁଲିବାର ଅଛି ହଁ ଏଇଗୁଡ଼ା ଏମିତି ହେବ ଧଣ ଆଉ ଏଇଗୁଡ଼ା ଏଇଟା ଏବେ ନୂଆ ବ୍ରିଜ୍ ହେଇଛି ସାମାନ ଦେଖୁନ ଆଗ ଥିଲା ଏଇଟା ରୋଡ଼ ଥିଲା ନା ପାଣି ଗୁଡ଼ା ଦେବା ଦେଖିବେ ପାହାଡ଼ ନା କ'ଣଟା ନା ନା ଏମିତି ରୋଡ଼ ହେଇନଥିଲା ହେଲେ ସେଇ ତଳେ ଆମେ ଗଲେ ଓହୋ ଏଇଠି ପୁରା 50 କିଲୋମିଟର ହେଇଯାଉଛି ଆମ ଗାଁରୁ ଦେଉଝରି ପୁରା 50 କଣ୍ଟା ଏସବୁ ଏବେ ସବୁ ପୋଲ ହେଇଛି ନା ସେ ଆମେ ତଳେ ଯାଉ ସେଇ ତଳେ ତମମାନଙ୍କର ଏଇଟା ସେ କେତେ ଥର ହେଲା ମୋର 3 ଥର ହେଇଗଲା ଓ वाला पहली बार है এইটা এইটা এই তলে আসলে ଭଲ ସୁବିଧା ହେଇଅଛି ଦେଖିବେ ନା ମୁଁ ଦେଖେଇ ଦେଉଛି ମାନେ ଏଇଠୁ ଷ୍ଟାର୍ଟ ହେଇଗଲା ପାହାଡ଼ ତ ସେମାନେ ପାଖେଇ ଗଲୁ ଏବେ ଆଉ ଜଷ୍ଟ ମିଟର ଅଛି ପିକନିକ୍ ସ୍ଥଳକୁ ପ୍ଲାଷ୍ଟିକ୍ ଏବଂ କାଚ ବୋତଲ ଆଣନ୍ତୁ ନାହିଁ କିନ୍ତୁ ପ୍ଲାଷ୍ଟିକ୍ ପ୍ରବଳ ମାନେ ରାସ୍ତା ଦେଖିବେ ମାନେ ଖାଲି ପ୍ଲାଷ୍ଟିକ୍ ବୋତଲ ହିଁ ପ୍ଲାଷ୍ଟିକ୍ ବୋତଲ ମସ୍ତ ଲାଗୁଛି ସେ ପାଖକୁ ଯିବେ ମାନେ ଆମେ ମୋର ଏଇଟାକୁ 3 ଥର ସାଙ୍ଗମାନେ ମୁଁ ଏଇଠି ଆସିବାର 3 ଥର ହେଇଗଲାଣି ଏଇ ଜାଗା ହିଁ ରୋଡ଼ ହେଇଛି ଏଇ ଜାଗା ହିଁ ଲୋକ ଆସିପାରିବେ ଆଉ ଗାଡ଼ି ନେଇକି ଆଉ ଦେଖନ୍ତୁ ନା ବାହାରି ଦେଖିଲେ ନା ମାନେ ସେ ପାଖକୁ ଯିବା ମାନେ ଏତେ ଖୁସି ଲାଗିବ ମାନେ ମୁଁ ଡର ହେଇଯିବ ବାହାରି ମାନେ ସିଆଡ଼େ ପାଣିଟା ପଡ଼ୁଛି ଇଆଡ଼େ ବି ଥଣ୍ଡା ଲାଗୁଛି ଦେଖୁନାହାନ୍ତି ଦେଖିଲେ ଦେଖିଲେ ନା ମସ୍ତ ଲାଗୁଛି ଆଗ ଡ୍ରେସ୍ ଖୋଲିବା ଉଠା ଗୋଟେ ପିନ୍ଧିବା ତାପରେ ମତାର ହବ ତାପରେ ଯିବା ଆଗକୁ ଆଗକୁ ବଢ଼ିବା ସାଙ୍ଗମାନେ ହେଲା ଏଇମାନେ ବହୁତ ଭଲ ଲାଗୁଛି ଆମର ମୋବାଇଲ ପୁରା ଉଦା ହେଇସାରିଲାନି ତବେ ଗାଧେଇବା ସାଙ୍ଗମାନେ ଆମେ ଯେହେତୁ ଆସିଯିବା ନା ଗାଧେଇକି ଯିବୁ ସମସ୍ତେ ଆମ ସବୁ ଡ୍ରେସ୍ ଚେଞ୍ଜ କରୁଛନ୍ତି ମଜା ଲାଗୁଛି ହେଲା ମୁଁ ବି ମୋର ଡ୍ରେସ୍ ଖୋଲି ହଁ ଘଣ୍ଟା ପାଖାବୁ କି ଆଉ ଯିବା ବୁଲିବା ସବୁଆଡ଼େ ସବୁ ସେଲ୍ଫି ଉଠେଇଲେନି ସେମାନେ ଦେଖିବା ନା କେତେ ଉଚ୍ଚାର ହଉଛି ସେ ଉଚ୍ଚାର ବୁଲି ପାରେ ଯାହେଲେ ଆସିଯିବ ମାନେ ଭିତରୁ ଟିକେ ଯିବା ସାଙ୍ଗମାନେ ମତାର ହବା ତାପରେ କଥା ହେଲା ତାପରେ ମାନେ ସେ ପାଖକୁ ଯାଇକିନା ଗୋଟେ ଫଟୋ ଆପଣମାନେ ଉଠେଇବେ ମସ୍ତ ଲାଗୁଛି କିନ୍ତୁ ଗୋଟେ ଜିନିଷ କ'ଣ ସେ ଯେଉଁ ଛିଞ୍ଚିକରାଟା ମାରୁଛି ମୋବାଇଲ କ୍ୟାମେରା ଖରାପ କରିଯାଉଛି ମାନେ ଯେହେତୁ ପାଣି ହେଇଯାଉଛି ଡାବର ଖୋଲ ଏଠୁ କେତେ କିଲୋମିଟର ତ ସାଙ୍ଗମାନେ ଏଠୁ 4-5 କିଲୋମିଟର ହେବ ତ ସେଠିକି ଯାଉଛୁ ସାଙ୍ଗମାନେ ସେଠି ଗଲେ ଟିକେ ବୁଲାବୁଲି କରିବୁ ଯେହେତୁ ଗୋଟେ ଗାଧେଇଛୁ ସେଇଟା ଗାଧେଇବୁନୁ ସେଇଟା ଖାଲି ଟିକେ ଦେଖିନା ପଳେଇ ଆସିବୁ ତାପରେ ଯିବା ରାସ୍ତାରେ ଗୋଟେ ଖାଇବା ଖାଇକି ସେଇଠୁ ଏଇଟା ଜମା ଟାୱାର ନାହିଁ ଗୁପଚୁପ ଦୁଇଟା ଖାଇବା ସେମାନେ
ଖାଇକି ଚାଲିବା ଆଗକୁ ଜଙ୍ଗଲ ଏରିଆ ଆଉ ଯୋଉ ଜାଗାରେ ଭାଇ ଯାହା ହେଲା ସବୁ ସବୁ ଜାଗାରେ କ'ଣ ସୁବିଧା ପାଇଲେ ମାନ ଅଛି ଆଉ ପରିବେଶ ଭଲ ଏମାନେ କିନ୍ତୁ ପରିବେଶ ଭଲ ଯେ ଧୂଳି ମଳି ନାହିଁ ରୋଜଗାର ନାହିଁ ତ ସେଠୁ ପଳେଇ ଆସିଲୁ କିନ୍ତୁ ଏଇଠି ଦେଖନ୍ତୁ ମାନେ ଆମେ ଯାଉଛୁ ଡାବର ଖୋଲକୁ ହେଲା ତ ଆମେ କେବେ ଆସିନୁ ଆଡ଼େ ହେଲେ ଆମେ ପଚାରି ପଚାରି ଯାଉଛୁ ଯେଉଁ ଭାଇମାନେ ବାଟରେ ଦେଖୁଛନ୍ତି ସେମାନଙ୍କୁ ପଚାରି ପଚାରି ଆମେ ଯାଉଛୁ ହେଲା କିନ୍ତୁ ଯିବା ଦୃଶ୍ୟରେ ଗୋଟେ ଦେଖନ୍ତୁ ଏତେ ସୁନ୍ଦର ପାହାଡ଼ ମସ୍ତ ଲାଗୁଛି ଦେଖନ୍ତୁ ଦେଖିଲେ ନା ତାପରେ ଗୋଟେ ଗାଁ ବି ଅଛି ଦେଖନ୍ତୁ ଦେଖିଲେ ନା ଏତେ ଜଙ୍ଗଲ ଭିତରେ ଗାଁ ଅଛି ହେଲେ ବି ଇଲେକ୍ଟ୍ରିକ୍ ସୁବିଧା ଅଛି ଏଡ଼େ ରୋଡ଼ ସୁବିଧା ବି ଅଛି ଦେଖୁନାହାନ୍ତି ଏବେ ଟିକେ ଫଟୋ ଉଠା ହେଉଛି ସାଙ୍ଗମାନେ ତ ଏବେ ଟାଇମ୍ ହେଇଗଲାନି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କେତେ ଟାଇମ୍ ହେଇଗଲାନି ଟାଇମ୍ ହେଇଗଲାନି 1:31 ତ ଏବେ ଯିବା ଡାବର ଖୋଲ ଯିବା ମାନେ ଚାରି ସାଇଡ୍ ପାହାଡ଼ ଦେଖନ୍ତୁ ମାନେ ଏତେ ସୁନ୍ଦର ଲାଗୁଛି ସାଙ୍ଗମାନେ ପାହାଡ଼ ଏଇପଟେ ପାହାଡ଼ ଦେଖନ୍ତୁ ଚାରି ସାଇଡ୍ ପାହାଡ଼ ହେଲା ଏବେ ଜଷ୍ଟ ଟିକେ ବର୍ଷା ବର୍ଷୁଥିଲା ଏବେ ଟିକେ କମି ଯାଇଛି ବର୍ଷା ଝିପ୍ ଝିପ୍ ହେଉଥିଲା ତ ଚାଲ ଡାଇରେକ୍ଟ ଡାବର ଖୋଲ ହେଲା 2 କିଲୋମିଟର ଚାଲ ତ ଆକୁ ଏମିତି ବଢ଼ି ଚାଲିବା ସାଙ୍ଗମାନେ ଭୋଲରେ ପଳେଇ ଆସ ଏଇଟା ଭୋଲରେ ପଳେଇ ଆସିବ ଏଇଟା ହିଁ ଜାଗା ଏଇଟା ମୁଁ ସାଙ୍ଗମାନେ କହୁଥିଲି ଏଇଟା ହିଁ ଜାଗା ହେଲା ତ ଆସନ୍ତୁ ସମସ୍ତେ ଗାଡ଼ି ଛିଡ଼ା କରିବା ଜଣା ପଡ଼ିବ ସେଇଟା ରୋଡ଼ ସେଇଟା ଗଲେନି ସେଇଟା ରୋଡ଼ ସେଇଟା ଚାଲ ସେ ଆଗରେ ହିଁ ଆମେ ସାଙ୍ଗମାନେ ଛିଡ଼ା ହେଇଥିଲୁ ହେଲା ସେ ଆଗରେ ଛିଡ଼ା ହେଇଥିଲୁ ଏଇଟା ମୁଁ ଏବେ ଦେଖୁଥିଲି ଆପଣମାନଙ୍କୁ ମାନେ ଏତେ ସୁନ୍ଦର ଲାଗୁଛି ସାଙ୍ଗମାନେ ମସ୍ତ ଲାଗୁଛି ତ ମାନେ କେତେ ଛତୁ ଦେଖନ୍ତୁ ସାଙ୍ଗମାନେ ଦେଖିବେ ନା ଛତୁ ଦେଖିଲେ ନା କେମିତି ଛତୁ ଫୁଟୁଛି ଦେଖିଲେ ଆମର ବଡ଼ ବାଲି ଦେଖେ ଯେହେତୁ ଜଙ୍ଗଲ ଏରିଆ ମାନେ ସାଙ୍ଗମାନେ ଛତୁ ନିହାତି ଫୁଟିବ ଦେଖିବନି ସାଙ୍ଗମାନେ କେତେ ବାଟ ଆମେ ଆସିଲୁ ବହେ ଦୂର ଆସିଲୁ ଆହୁରି ଦୁନିଆ ବାଟ ଅଛି ଡାବର ଖୋଲ ଏଇ ଝରଣା ନା ହେଉଛି ଡାବର ଖୋଲ ଝରଣା ଦେଖିବେ ନା ଛତୁ ଦେଖିବେ ନା ସାଙ୍ଗମାନେ ପଛରେ ଦେଖିବେ ଯାହା ହେଉଛି ହଉ ଭାଇ ଆମେ ଛତୁ ଦିଟା ପାଇଯାଇଛୁ ବାଲି ଛତୁ ଯେମିତି ପାଟି କରୁଛନ୍ତି ଇଏ ଥିଲା ଦେଓଧରୀ ଝରଣା ଇଏ ହେଉଛି ଆମର ଡାବର ଖୋଲ ଝରଣା ହେଲା ଦେଖିଲେ ନା ମସ୍ତ ଲାଗୁଛି କୋଉଠୁ ଉପରେ ସେ ଉପରେ ଆଉ ଗୋଟେ ଗୋଟେ ସାଙ୍ଗମାନେ ଆମେ ଯାଉଛୁ ଉପରକୁ ଯିବୁ ଅଛି ଉପରେ ଅଛି ସେଇଟା ହିଁ ରୋଡ଼ ହେଇଯିବ ପୁଣି ଆଉ ଗୋଟେ ଉପରକୁ ଏବେ ଯାଉଛୁ ସେଠୁ ଆସିଲୁ ସେଠୁ ଛାଡ଼ିକି ଏଠି ଆମେ ଯିବୁ ଉପରକୁ ଯିବୁ ଏ ଉପରେ ବା ଆଉ ଗୋଟେ କ'ଣ ଝରଣା ପଡ଼ୁଛି ପାଣି ପଡ଼ୁଛି ଆମେ ଶୁଣିବା ପାଇଁ ପାଇଛୁ ସେ ଭାଇ ଜଣ କହିଲେ ଦେଖାଯାଉ ଉପରକୁ ଯାଉ ଆଗ ପଡ଼ିବ ଭାଇ ଆସ୍ତେ ଚାଲ ବାବରେ ଭାଇ ଉଠାଣି ଯେଉଁ ବର୍ଷା ପଡ଼ିଯାଇଛି ସ୍ଲିପ୍ କରୁଛି ମାଟି ଗୁଡ଼ା ହାଁ ସେ ଉପରକୁ ଯିବା ପଡ଼ିବ ଏଇଟା ଗୁମ୍ଫା ଗୋଟେ ଅଛି ଦେଖିଲେ କେମିତି ଯିବ ଭୟ ଲାଗୁଛି ସାଙ୍ଗମାନେ ହେଲା କାରଣ ଯେହେତୁ ଜଙ୍ଗଲଟା ନା ସାପ ଖାଇପାରେ କ୍ଲିୟର ନାହିଁ କୁଆଡ଼େ କୁଆଡ଼େ ବୁଲଉଛନ୍ତି ସେମାନେ ସେଇ ଝରଣାଟା ସେଇଠୁ ଷ୍ଟାର୍ଟ ହେଇଛି ଖାଲି ପଥର ଗୁଡ଼ା ଝାଳ ବାହାରି ଚାଲଣି ସେମାନେ ଏଇ ଲୋକ ଅଛନ୍ତି ଏଇ ପାଖେ ଗଲ ଲୋକ ଅଛନ୍ତି ଉପରକୁ ସାଙ୍ଗମାନେ ପଳେଇ ଆସିଲୁ ସେ ତଳେ ଥିଲୁ ଏଇଠି ପଳେଇ ଆସିଲୁ ବାବରେ କେତେ ମସ୍ତ ଲାଗୁଛି ଇଏ ହେଉଛି ସମସ୍ତଙ୍କର ଉତ୍ସାହ ହେଉଛି କେତେ ଉପରୁ ପାହାଡ଼ ଉପରୁ ପାଣି ପଡ଼ୁଛି ଦେଖୁନାହାନ୍ତି ମସ୍ତ ଲାଗୁଛି
ଚଷମା ତା ଚଷମା ଗଳି ପଡ଼ିଛି ଆମର ଦେଖୁଛ ମିଳିଲା ନା ଦେଖୁନ ନା ବା ଦେଖିଲ ନା ମୁଁ ଅସ୍ତ ଲାଗୁଛି ପୁରା ଉଦା ହେଇସାରିଲାନି ମୋବାଇଲ ପୁରା ଉଦା ହେଇସାରିଲାନି ଖରା ଦିନକୁ ଆସିବ ଏଇମାନେ ବସିବ ବା ଦେଖିଲ ପାଣି କେମିତି ପଡୁଛି ଏଠି କିନ୍ତୁ ଗାଧୋଇବା ପାଇଁ ସୁବିଧା ନାହିଁ ଦେଓଝରରେ କିନ୍ତୁ ଗାଧୋଇବା ପାଇଁ ସୁବିଧା ସାଙ୍ଗମାନେ ଆଉ ଏସବୁ ଖାଲି ପଥର ଗୁଡ଼ା କିଛି ନାହିଁ କିମ୍ବା କେତେ ଉତ୍ତାର ପଡୁଛି ଭାଇ ଅଲଗା ଜାଗାକୁ ଯିବା ଅପେକ୍ଷା ଏମିତି ଜାଗାକୁ ଆସିବେ ମାନେ ଏତେ ମସ୍ତ ଲାଗୁଛି ଦେଖିଲା ନା ପୁରା ମନ ପୁରା ଖୁସି ହେଇଗଲା ସାଙ୍ଗମାନେ ଏଠିକି ଆସିବେ ହେଲେ ପଥର ଗୁଡ଼ା ଅଧିକା ଆଉ ମାଛ ବି ଅଛନ୍ତି ଦେଖନ୍ତୁ ହେଲା ସେଇଠି ଦେଖ ମାଛ ସେଇଠି ମାଛ ଛୋଟ ଛୋଟ ମାଛ ଚାଲ ଆଉ ତାକୁ ବଢ଼ିଆ ସାଙ୍ଗମାନେ ଯିବା ଚାଲ ଚାଲ ଯା ଚାଲ ପଳେଇବା ହଉ ସାଙ୍ଗମାନେ ଆମେ ଏବେ ଚାଲିଲୁ ଆକୁ ଆଗକୁ ବଢ଼ିବୁ ଦେଖିବା ପୁଣି କୋଉଠି ଆକୁ ଯାଉଛୁ ହେଲମେଟ ମୁଁ ଛାଡ଼ି ଯାଇଥିଲି ସାଙ୍ଗମାନେ ମୋ ଠେକାଟା ଏବେ ଯାଉ ଯାଉ ପୁଣି ଅଧଘଣ୍ଟେ ହେଇଯିବ କାହିଁକିନା ଯେହେତୁ ଅବଶ୍ୟ ଟିକେ ଗଡ଼ାଣ୍ଡା ଆସିଗଲା ବେଳେ ତ ପଳେଇବା ଜଲ୍ଦି ଯାଇକି ଆଗ ସାଙ୍ଗମାନେ ଖାଇବା ଆରେ ଖାଇବା କୋଉଠି ଏଇ ଖାଇବା କୋଉଠି ଖାଇବା ଜଙ୍ଗଲରେ ସତରେ ଭୋକ ହେଲାନି ପ୍ରବଳ ଆରେ ବୁଲା ସହିତ ପୁଣି ଖାଇବା ପଡ଼ିବ ନାହିଁ ଖାଲି ପଥର ଗୁଡ଼ା ଯଦି ଟିକେ ଅଣଶୁଶି ହେଇଯିବ ନା ସିଧା ମେଡ଼ିକାଲ କ'ଣ କହିଲୁ ଯାଇ ହବ କେମିତି ପଥର ଗୁଡ଼ା ଖାଲି ବା ଆରେ ଗୋଡ଼ କାଟିଲେ ବି ଯାହା ଟିକେ ଜଗା ଦର୍ଶନ କରିବା ଜଗା ଦର୍ଶନ ଟିକେ କରିବା ସାଙ୍ଗମାନେ ତାପରେ ହେଠୁ ଘରକୁ ଯିବା ଆଉ କ'ଣ ଛାଡ଼ି ହେବ ବିନା ଜଗା ଦର୍ଶନ ନକରି ଯାଇ ହେବ ଘରକୁ ଚାଲ ଏଇଟା କ'ଣଟା ଗୋଟେ ଚେଞ୍ଜ ହେଉଛି ଆମର ଗୋଟେ ରହିଗଲାନି ପିଲା ସିଆଡ଼େ ଜଲ୍ଦି ଗୋଟେ ପିଲା ରହିଯାଇଛି ମାନେ ତ ଜଲ୍ଦି ମଧ୍ୟ ସେଠି ସେଲ୍ଫି ଦେଉଛି ଆସିଲୁ ଦଶ ଲାଗୁଛି ଦଶ ଲାଗୁଛି ପାଣି ପ୍ରବଳ ହେଇଗଲେ ଆଉ ଚାଲ ଆଗକୁ ଚାଲ ତଳେ ଟିକେ ରେଷ୍ଟ ନେଇଗଲୁ ତାପରେ ଯୁଆଡ଼େ ଦେଖିବ ଖାଲି ଝରଣା ହଁ ଯିବା ଆସିବା 2 କିଲୋମିଟର ହେଇଯିବ ବର୍ଷା ହେଲେ କିନ୍ତୁ ଏଇଗୁଡ଼ା ସବୁ ପାଣି ଆସୁଥିବ ଖାଲି ଟନିକ୍ ମାନେ ଯୁଆଡ଼େ ଦେଖିବେ ଖାଲି ଟନିକ୍ ଏବେ ଆମର ସାଙ୍ଗମାନେ କ'ଣ ଗୋଟେ ପ୍ଲାନିଂ ହେଲାନି ଯିବେ ନୟା କ'ଣ ଯିବେ ତ ଦେଖାଯାଉ ଆଗ ଖାଉ ସାଙ୍ଗମାନେ ଏ ଭିଡ଼ିଓଟା ଆମର ପାର୍ଟ 1 ପାର୍ଟ 2 ଏବେ ଆସିବ କାହିଁକିନା ଯେହେତୁ ପାର୍ଟ 1ରେ ଗଲେ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓଟା ସାଙ୍ଗମାନେ ତ ସେଥିପାଇଁ ପାର୍ଟ 2 ବି ଆଣିବି ପାର୍ଟ 2ରେ ବି ଦେଖିପାରିବେ ଟୋଟାଲଟା ରୋଡ଼ କିନ୍ତୁ ଭାଇ ଫାଙ୍କା ପୁରା ଫାଙ୍କା ରୋଡ଼ ତାପରେ ସିନେରୀ ମସ୍ତ
ନଡ଼ିଆ ଘର ଯିବା ପାଇଁ ପ୍ରୋଗ୍ରାମ ହେଉଛି। ଟାଇମ୍ ତ 2:40 ହେଇଗଲାଣି ମାନେ ଦେଖାଯାଉ। ତୁମେ ଆସିଛି ତାଙ୍କ ସାଙ୍ଗରେ ଗଲେ ମୁଁ ତାକୁ ଯିବା ପୋଲିସ ଆମର ଆଉ ଏତେ ଭୟ ବି ଲୋକମାନେ ଚାଷ ବି କରୁଛନ୍ତି ଦେଖୁଛନ୍ତି। ଚାଷ କ'ଣ କରିବେ? ଚାଷ ନ କଲେ ଭାଇ ଖାଇବେ କ'ଣ? ଆମେ ସେ ପାହାଡ଼ ଥିଲୁ ଖାଲି ଶାଳ ଜଙ୍ଗଲ। ତୁମେ ଆସିଛି ତାଙ୍କ ସାଙ୍ଗରେ ଗଲେ ମୁଁ ତାକୁ ଯିବା ପୋଲିସ ଆମର ଆଉ ଏତେ ଭୟ ବି ଲୋକମାନେ ଚାଷ ବି କରୁଛନ୍ତି ଦେଖୁଛନ୍ତି। ଚାଷ କ'ଣ କରିବେ? ଚାଷ ନ କଲେ ଭାଇ ଖାଇବେ କ'ଣ? ଆମେ ସେ ପାହାଡ଼ ଥିଲୁ ଖାଲି ଶାଳ ଜଙ୍ଗଲ।